ଲଖପତି ଦିଦି ହେବେ 80% ମହିଳା। ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ବର୍ଷରେ ଯେଉଁ ଏସ୍ଏଚ୍ଜି ମହିଳା ଏସ୍ଏଚ୍ଜିକୁ ଆସିଲା ପରେ ଗୋଟିଏ ବର୍ଷରେ 1 ଲକ୍ଷ ଟଙ୍କା ବା ତା'ଠାରୁ ଅଧିକ ବିଭିନ୍ନ ପ୍ରକାର ରୋଜଗାର କରି ବା ବ୍ୟବସାୟ କରି ପାରିବେ, ସେହି ମହିଳା ଜଣକ ହେବେ ଲକ୍ଷପତି ଦିଦି। ଏହା ଏକ କେନ୍ଦ୍ର ସରକାରଙ୍କ ଯୋଜନା ଅଟେ। ପ୍ରିୟ ପ୍ରଧାନମନ୍ତ୍ରୀ କେତେ ଗୁଡ଼ିଏ ରାଜ୍ୟରେ ଏହି ଲଖପତି ଦିଦି ଯୋଜନା ଆରମ୍ଭ କରିସାରିଛନ୍ତି। ଏବେ ବହୁତ ଶୀଘ୍ର ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ ହେବ। ଏହି ଲଖପତି ଦିଦି ଯୋଜନା ପାଇଁ ପ୍ରତ୍ୟେକ ମହିଳାଙ୍କୁ ବିଭିନ୍ନ ପ୍ରକାର ବ୍ୟବସାୟ ସହିତ ଯୋଡ଼ାଯିବ, ଯେଉଁଥିରେ କି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ଏଥିପାଇଁ ମହିଳାମାନଙ୍କୁ ଟ୍ରେନିଂ ଦିଆଯିବ, ମାଷ୍ଟର ଟ୍ରେନର ସୃଷ୍ଟି କରାହେବ। ବିଏଲ୍ଏଫ୍, ଜିପିଏଲ୍ଏଫ୍, ସିଏଲ୍ଏଫ୍ ଏବଂ ଗ୍ରାମାଞ୍ଚଳରେ ଯାଇ ମାଷ୍ଟର ଟ୍ରେନରମାନେ ଲଖପତି ଦିଦି ଟ୍ରେନିଂ ଦେବେ। କେଉଁମାନେ ଏହି ଲଖପତି ଦିଦି ହେବେ, ତାହା ଜାଣିବାକୁ ହେଲେ ମୋ ଚ୍ୟାନେଲ ସହିତ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଏହିଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପ୍ରଥମେ ଜାଣିବା, ସିଆର୍ପି ମାନେ ଏହି ଟ୍ରେନିଂ ନେଇପାରିବେ। ଡେ ଏନ୍ଆର୍ଏଲ୍ଏମ୍ର ଏହି ଯୋଜନା ସାରା ଦେଶରେ କାର୍ଯ୍ୟକାରୀ ହେବ। ଏସ୍ଏଚ୍ଜିରେ ଜଡ଼ିତ ଥିବା ମହିଳାମାନଙ୍କୁ 1 ଲକ୍ଷ ଟଙ୍କା ରୋଜଗାର ବାଟ ଦେଖାଇବେ। ଏହି ଯୋଜନାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସିଆର୍ପିଙ୍କୁ 2 ଦିନର ଟ୍ରେନିଂ ଦିଆହେବ। କେତେଗୁଡ଼ିଏ ବ୍ୟାଚ୍ରେ ସିଆର୍ପିଙ୍କୁ ଟ୍ରେନିଂ ଦିଆହେବ। ଯେଉଁ ସିଆର୍ପିମାନେ ଆକ୍ଟିଭ୍ ଥିବେ, ଏହି ଟ୍ରେନିଂ ପାଇଁ ଯୋଗ୍ୟ ବିବେଚିତ ହେବେ। ଏଥିରେ ଆଇସିଆର୍ପି, ସିନିୟର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି, ସମସ୍ତ କମ୍ୟୁନିଟି କେଡର ଏହି ଟ୍ରେନିଂ ନେଇପାରିବେ। ଆଗାମୀ 3 ବର୍ଷରେ ଲକ୍ଷପତି ଦିଦି କରିବା ପାଇଁ ଯୋଜନା ରହିଛି। ଏଥିପାଇଁ ସର୍ଭେ କରାହେବ ଯେ ଗ୍ରାମୀଣ ମହିଳାମାନେ 1 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ନା ନାହିଁ। ତାପରେ ବିଜନେସ୍ ପ୍ଲାନ୍ ତିଆରି ହେବ। କେଉଁ ବିଜନେସ୍ କଲେ ମହିଳାମାନେ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିପାରିବେ, ସେଥିପାଇଁ ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଫ୍ଏଲ୍ ସିଆର୍ପି, ଆଇସିଆର୍ପି, ସିନିୟର ସିଆର୍ପି, ସମସ୍ତଙ୍କୁ କମିଟି କେଡରମାନଙ୍କୁ ମାଷ୍ଟର ଟ୍ରେନର ଦ୍ୱାରା ଟ୍ରେନିଂ ଦିଆହେବ, ଯଦ୍ୱାରା କି ଗରିବ ଗ୍ରାମାଞ୍ଚଳର ମହିଳାମାନେ ଲକ୍ଷପତି ଦିଦି ହୋଇପାରିବେ। ଟ୍ରେନିଂ ପାଇ ସାରିଲା ପରେ ଏସ୍ଏଚ୍ଜିର ମହିଳାମାନଙ୍କୁ ଗ୍ରାମମାନଙ୍କରେ ଟ୍ରେନିଂ ଦେଇ ବିଭିନ୍ନ ପ୍ରକାର ବ୍ୟବସାୟ ସହିତ ଯୋଡ଼ିବେ, ଯେଉଁଥିରେ କି ମହିଳାମାନେ ଲକ୍ଷପତି ଦିଦି ବନିବେ। ଯେଉଁମାନେ ଲକ୍ଷପତି ଦିଦି ଟ୍ରେନିଂ ନେଇଛନ୍ତି, ସେମାନେ ଏକା ଲକ୍ଷପତି ଦିଦି ବନିବେ, ଏଥିର କିଛି ମାନେ ନାହିଁ। ସମସ୍ତେ ଏହା ହୋଇପାରିବେ। ଯାହାର ଆଗ୍ରହ ଅଛି, ସେ ବହୁତ ଶୀଘ୍ର ଲକ୍ଷପତି ଦିଦି ହୋଇପାରିବ। ଆଗରୁ କେତେ ସିଆର୍ପି ଦିଦି ମଧ୍ୟ ଲକ୍ଷପତି ଦିଦି ହୋଇସାରିଥିବେ। ଲକ୍ଷପତି ଦିଦି ଯୋଜନାରେ ଯୋଡ଼ି ବିଜନେସ୍ ପ୍ଲାନ୍ ତିଆରି ହେବ। କମିଟି କେଡରମାନଙ୍କୁ ଟ୍ରେନିଂ ଦିଆହେବ। 2 ଦିନ ଟ୍ରେନିଂ ପାଇ ସାରିଲା ପରେ ଗ୍ରାମମାନଙ୍କରେ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହେବ। କେଉଁମାନେ କେତେ ଇନକମ୍ କରୁଛନ୍ତି ଏବଂ ଲକ୍ଷପତି ଦିଦି ହେଲା ପରେ କେତେ ଇନକମ୍ କରିଲେ, ସେମାନେ ଲକ୍ଷପତି ଦିଦି ବନିପାରିଲେ ନା ନାହିଁ, ସମସ୍ତ ବିବରଣୀ ରହିବ। ଏହା ସରକାରଙ୍କ ଲଖପତି ଦିଦି ୱେବସାଇଟ୍ରେ ଅପଲୋଡ଼ କରାହେବ। ଯିଏ ଯେଉଁ ସିଏଲ୍ଏଫ୍ର ଦାୟିତ୍ୱରେ ଥିବେ ସିଆର୍ପି, ସେ ସେହି ସିଏଲ୍ଏଫ୍ର ଅପଲୋଡ଼ କରିବେ। ସିଆଇଏଫ୍ ଟଙ୍କା ଋଣ ନେଉଛନ୍ତି, ଭିଆର୍ଏଫ୍ ଟଙ୍କା ଋଣ ନେଉଛନ୍ତି, ବ୍ୟାଙ୍କ ଋଣ ନେଉଛନ୍ତି, ଆଉ ମଧ୍ୟ ଋଣ ଯୋଗାଇବେ, ବିନା ସୁଧରେ ଋଣ ଯୋଗାଇବେ ଏବଂ ବ୍ୟବସାୟ ସହିତ ଯୋଡ଼ି ହେବେ ଏବଂ ଲକ୍ଷପତି ଦିଦି ବନିବେ। ମୋ ଭିଡ଼ିଓଟି କିପରି ଲାଗିଲା? ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ କରିବେ ଯେ ଆଗାମୀ ଦିନରେ ଆଗକୁ କ'ଣ କରାହେବ। ଜୟ ଜଗନ୍ନାଥ, ରହୁଛି।